ଭାଇମାନେ, 2 ବର୍ଷ ପୂର୍ବରୁ ଗୋଟେ ଫଟୋ ରେଲୱେ ଷ୍ଟେସନରେ ଉଠେଇଥିଲି। ଏ ଫଟୋଟା, ଏ ଫଟୋ ମୁଁ ଫେସବୁକରେ ଅପଲୋଡ଼ କରିଥିଲି। ହେଲେ ଅନ୍ଧଭକ୍ତମାନଙ୍କୁ ମୋ ଫଟୋ ଦେଖିକି ହଜମ ହେଲାନି। ଏ ଅନ୍ଧଭକ୍ତ ଖତଖିଆ ଗୋବର ମୁଣ୍ଡିଆ ମାନେ ଏଆଇ ମାଧ୍ୟମରେ ଏଇଭଳିଆ ବନେଇଦେଲେ, ଗୋଟେ ହାତରେ ଚାଉଳ, ଗୋଟେ ହାତରେ ପଇସା। ଆରେ ଅନ୍ଧଭକ୍ତ ମାନେ, ମୁଁ କୌଣସି ପଇସା ବା ଚାଉଳ ଲୋଭରେ ମୁଁ ଖ୍ରୀଷ୍ଟିଆନ ହେଇନି। ମୁଁ ହେଉଛି ଜନ୍ମରୁ ଖ୍ରୀଷ୍ଟିଆନ, ବୁଝିଲ? ଆଉ ମୁଁ ଯୀଶୁଙ୍କୁ ସେତିକି ବିଶ୍ୱାସ କରେ। ତମେ ମୋତେ କ'ଣ ଚାଉଳ ପଇସାରେ ଲୋଭ ଦେଖାଉଛ? ଆରେ ଅନ୍ଧଭକ୍ତ ମାନେ, ହେଲେ ଏ ଫଟୋ ବି ତମମାନଙ୍କୁ ହଜମ ହେଲାନି ଆଉ ତମେ ମାନେ ମୋତେ ମାଇକିନା କରିଦେଲ। ଆରେ ଗଜମୂର୍ଖ ଅନ୍ଧଭକ୍ତ ମାନେ, ମୁଁ ମାଇଛିଆ ନୁହେଁ, ବୁଝିଲ? ତମମାନଙ୍କ ଭଳିଆ ମୁଠି ମରା ବଡି ଧରିନେବେ। ଖାଇ ପିଇ ଜିମ୍ ଫିମ୍ କରି ହାଟା କାଟା ବଡି ବନେଇଛି। ତମେ କ'ଣ ଭାବୁଛ? ହାଁ, ମୋତେ ମାଇକିନା କରିଦେଲେ ମୁଁ କ'ଣ ବଦନାମ ହେଇଯିବି? ତମେ ଏଆଇ ଦ୍ୱାରା ଯେତେ ମୋତେ ବଦନାମ କଲେ ମଧ୍ୟ ମୋତେ ଫରକ ପଡ଼ିବନି, ବୁଝିଲ? पुष्पा झुकेगा नहीं। କ'ଣ କରିବା, କାଲି ମୁଁ ନିଶଟା କାଟି ଦେଇଛି, ଦାଢ଼ି ଫାଡ଼ି କାଟି ଦେଇଛି, ନହେଲେ ମୋର ମଧ୍ୟ ଦାଢ଼ି ଫାଡ଼ି ଥିଲା। ତମେ ମାନେ ଯେତେ ମୋତେ ବଦନାମ କଲେ ମଧ୍ୟ ମୋତେ କିଛି ଫରକ ପଡ଼ିବନି, କାହିଁକି ନା ମୁଁ ରିଏଲି ଏମିତି ଦେଖାଯାଏ, ମାଇକିନା ନୁହେଁ। ଚୁଡ଼ି ପିନ୍ଧି ନେବେ। କଣ ଆଇଛନ୍ତି ଗୋବରଖିଆ ଅନ୍ଧଭକ୍ତ ମାନେ? ହାଁ, ସେମାନେ ଭିଡ଼ିଓରେ ବରାବର ନ କରିବା ପାରିବା ଦ୍ୱାରା ସେମାନେ ମୋତେ ଏଆଇ ମାଧ୍ୟମରେ ଏଇଭଳିଆ ବଦନାମ କରୁଛନ୍ତି। ଠାକ୍ ଭସଡ଼ିକେ।